ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ନକରି ମୁଁ ଖୁସି ଏବେ ଆରମ୍ଭ କରିବାକୁ ଯାଉଛି। ସେପ୍ଟେମ୍ବର 30 ପୂର୍ବରୁ ତିନିଟି ରାଶିର ଲୋକମାନେ ଅପାର ଧନ ଏବଂ ସମ୍ପତ୍ତି ହାସଲ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ସେହି ତିନୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର ଲୋକମାନେ ଏବଂ ମାସ ଶେଷ ପୂର୍ବରୁ ରାଜା ପରି ବଞ୍ଚିବେ। ନବଗ୍ରହ ସମୟରେ ସମୟରେ ରାଶି ଚିହ୍ନି ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଶୁଭ ଏବଂ ଅଶୁଭ ଯୋଗ ସୃଷ୍ଟି ହୋଇଛି। ପ୍ରତ୍ୟେକ ଯୋଗର ଗଠନ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତନ ଆଣିଥାଏ। ସେପ୍ଟେମ୍ବର ମାସରେ ଏଥିରେ ତିନୋଟି ବଡ଼ ଗ୍ରହର ରାଶି ଚିହ୍ନ ବଦଳାଇବେ। ସେଥିପାଇଁ ଚାରିଟି ରାଜଯୋଗ ଏବଂ ମିଶ୍ରଣ ସୃଷ୍ଟି ହେବ। କୁଞ୍ଜି ଅନୁସାରେ ସେପ୍ଟେମ୍ବର 4ରେ ବୁଧ ଗ୍ରହରେ ସନ୍ତାନରେ ହେଇଥିଲା, ଯାହାପରେ ଶୁକ୍ର ସେପ୍ଟେମ୍ବର 18ରେ ତୁଳା ରାଶିରେ ପ୍ରବେଶ କରିବେ। ଏହା ପୂର୍ବରୁ ସେପ୍ଟେମ୍ବର 16ରେ କନ୍ୟା ରାଶି ପ୍ରବେଶ କରିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ସେହି ରାଶି ବିଷୟରେ, ଯାହା ପାଇଁ ଏହି ଚାରୋଟି ଯୁଗ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଶୁଭ ହେବ। ଜାଣିବା କନ୍ୟା ରାଶି ବିଷୟରେ। ସେପ୍ଟେମ୍ବର 30 ପୂର୍ବରୁ ନିୟୋଜିତ ଲୋକମାନେ ସେମାନଙ୍କ ମନରେ ଏକ ବଡ଼ ସମ୍ପତ୍ତି କିଣିପାରିବେ, ଯେଉଁଠାରେ ଯୁବକମାନଙ୍କ ପିତାମାତାଙ୍କ ଠାରୁ ଉପହାର ସ୍ୱରୂପ ଏକ କାର ପାଇପାରିବେ। ବ୍ୟବସାୟୀମାନେ ସେମାନଙ୍କ ପରିବାର ସହିତ ବିଦେଶ ଭ୍ରମଣ କରିବାର ଏକ ବଡ଼ ସୁଯୋଗ ପାଇପାରନ୍ତି। ଏହା ବ୍ୟତୀତ କନ୍ୟା ରାଶି ଲୋକମାନଙ୍କର ମଧ୍ୟ ମୁସ୍ତବିଧାନ ସମ୍ପର୍କରୁ ମୁକ୍ତି ପାଇପାରିବେ। ଏ କଥାଟି ଗଲା ଆମର କନ୍ୟା ରାଶି ବିଷୟରେ। ଏବେ ଜାଣିବା ଆମର କର୍କଟ ରାଶି ବିଷୟରେ। ସେପ୍ଟେମ୍ବର ଚାରୋଟି ରାଜଯୋଗ ଗଠନ କର୍କଟ ରାଶିର ଲୋକଙ୍କ ଶୁଭ ଫଳାଫଳ ପ୍ରଦାନ କରିବା। ସେପ୍ଟେମ୍ବର 30 ପୂର୍ବରୁ ବ୍ୟବସାୟୀମାନେ ବ୍ୟବସାୟୀରେ ଭଲ ସଫଳତା ପାଇବେ। ସମାଜ ଛାତ୍ରଛାତ୍ରୀମାନଙ୍କ ସମ୍ପଦ ବୃଦ୍ଧି ପାଇବେ। ଚାକିରି କରୁଥିବା ବ୍ୟକ୍ତି ଅଫିସ ପାଇପାରିବେ। ଏହା ବ୍ୟତୀତ ବିଚାରରେ ଲୋକମାନଙ୍କ ଆବଶ୍ୟକତା ଖର୍ଚ୍ଚ ପାଇବେ, ଯାହାଦ୍ୱାରା ବହୁ ଆୟସ ହେବ।